ପୁତୁରାର ଠେଙ୍ଗା ମାଡ଼ରେ ଘଟଣାସ୍ଥଳରେ ଖୁଡ଼ିଙ୍କର ଜୀବନ ଚାଲିଗଲା। ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଉଛନ୍ତି ଘଟଗାଁ ଥାନା ପାଟଣା ବ୍ଲକ ଚିନାମାଳିପୋଷି ପଞ୍ଚାୟତ ଅନ୍ତର୍ଗତ ରୁଢ଼ିଆପଡ଼ା ଗ୍ରାମର ଖଡ଼ିବେଡ଼ା ସାହିର କୌଶଲ୍ୟା ମହନ୍ତ, ଯାହାଙ୍କର ବୟସ 58 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି କୌଶଲ୍ୟା ମହନ୍ତ ଘର ବାରଣ୍ଡାରେ ଛିଡ଼ା ହୋଇଥିବା ସମୟରେ ପୁତୁରା ବିଦ୍ୟାଧର ମହନ୍ତ ଏକ ବଡ଼ ଠେଙ୍ଗା ଧରି ଖୁଡ଼ିଙ୍କୁ ଘର ଭିତରେ ପଶି ଖୁଡ଼ିଙ୍କ ପିଠିକୁ ଠେଙ୍ଗାରେ ମାଡ଼ ମାରିବାରୁ ଘଟଣାସ୍ଥଳରେ ଖୁଡ଼ିଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରୁ ପୁତୁରା ବିଦ୍ୟାଧର ମହନ୍ତ ସେଠାରୁ ଚାଲି ଯାଉଥିଲା ବେଳେ ସ୍ଥାନୀୟ ଲୋକମାନେ ଦେଖି ଘଟଗାଁ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା କଥା ଜଣାପଡ଼ିଛି। ବିଦ୍ୟାଧର ମହନ୍ତଙ୍କୁ ଦଣ୍ଡ ଦେବାକୁ ପୁଅ ଝିଅ ଅନୁରୋଧ କରିଛନ୍ତି। ମୋ ନାଁ ସନ୍ଦୀପ କୁମାର ମହନ୍ତ, ଘର ରୁଢ଼ିପଡ଼ା, ବ୍ଲକ ପାଟଣା। କାଲି ସନ୍ଧ୍ୟା 7:30 ସମୟରେ ମୋ ମାଆକୁ ମୋ ବଡ଼ବାପା ପୁଅ ସେ ଯୋଉ ଠେଙ୍ଗାରେ ବାଡ଼େଇକି ପୁରା ଆକ୍ରମଣ କରିକି ତାକୁ ମର୍ଡର କରିଦେଇଛନ୍ତି, ବିଦ୍ୟାଧର ମହନ୍ତ। ମୁଁ ଚାହୁଁଛି କି ମୋ ମାଆର ଯୋଉ ମର୍ଡର ହେଇଛି, କଠୋରରୁ କଠୋର ସେ ଦୋଷୀକୁ ଦଣ୍ଡ ମିଳିବା ନିହାତି ଦରକାର। କାହିଁକି ନା ସେ ତ କିଛି କରିନଥିଲେ, ସେ ସେମିତିକା ଲୋକ ବି ନୁହନ୍ତି। ତେଣୁକରି ତାକୁ ଯୋଉ ମାରି ଦିଆଯାଇଛି, ଦୋଷୀକୁ ନିହାତି ଦଣ୍ଡ ମିଳିବା ଦରକାର। ଭାଇ, ମୋ ମା ଛିଡା ହେଇଥିଲେ, ଠେଙ୍ଗା ଗୋଟେ ଆଣିକି ମୋ ଭାଇ ତାକୁ ବାଡେଇ ଦେବାରୁ ମୋ ମା। ତାକୁ ସବୁଦିନ ସେ ଦଣ୍ଡ ମିଳୁ ସେ ଦୋଷୀର। ମୋ ମା ତ କିଛି କରିନାହିଁ, ସେ ମୋ ମାକୁ ବାଡେଇ ମୃତ୍ୟୁବରଣ କରିଛି। ତାକୁ ସବୁଦିନ ଦୋଷ ପରିଶ୍ରମ ଦଣ୍ଡ ପାଉ ସେ। କେଉଁଝରରୁ ଦଶରଥ ବାରିକିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।